ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆମେ ଫିଷ୍ଟ କରିବାକୁ ଆସିଛୁ। ଯେଉଁ ରାସ୍ତାରୁ 100 ମିଟର ଭିତରେ ଗୋଟେ କମ୍ପାନୀଟା ହେବାର ଥିଲା, 10-15 ବର୍ଷ ହେଲା ବନ୍ଦ ଅଛି। ଏଇଟା ଦେଖନ୍ତୁ ରାସ୍ତା। ବଡ଼ ଗାଡ଼ି ଆଣିଲେ ରାସ୍ତାରେ ରଖିବେ, ବାଇକ୍ ଆଣିଲେ ଭିତରେ ପଶିବ। ଦେଖନ୍ତୁ, ବଉଳରୁ ଆସିଲେ ଭିତରୁ, ବଉଳରୁ ଭିତରକୁ ପଶିଲେ ଜାଗାଟା ପଡ଼ିବ। ଦେଖନ୍ତୁ ରାସ୍ତାଟା। ବାଇକ୍ରେ ଆସିଲେ ଭିତରେ ବାଇକ୍ ନେଇଯିବେ, ବଡ଼ ଗାଡ଼ି ଆଣିଲେ ପଶିବନି, ରାସ୍ତା କରରେ ରଖିବାକୁ ପଡ଼ିବ। ଆଉ ପ୍ରତ୍ୟେକ ବର୍ଷ ଆମେ ଏଇଠି ଭୋଜି କରୁଛୁ। ରାସ୍ତାରୁ 100 ମିଟର ଭିତରେ ବହୁତ ବଢ଼ିଆ ଜାଗା। ଚାରିପଟ ଯାକ ଜଙ୍ଗଲ, ମଝିରେ ଘର। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଭିତରର ଦୃଶ୍ୟ ଦେଖନ୍ତୁ। ଏଇ ଭିତରେ ପୁରା ପରିଷ୍କାର ଜାଗା। ଏଥିରେ 10-15 ଜଣ ବସିକି ଖାଇବ ଏଥିରେ ରୋଷେଇ ସରିଲା ପରେ। ଆମର ଦାଦା ଆମର ଚିକେନ ବସେଇଛନ୍ତି। ଏ ଆମର ହେଡ୍ ମିସ୍ତ୍ରୀ, ଆମର ସବୁବେଳେ ଏଇ ରୋଷେଇ କରନ୍ତି। ବହୁତ ବଢ଼ିଆ ରୋଷେଇ ବି ହୁଏ ତାଙ୍କ ହାତରେ। ଦେଖନ୍ତୁ ଆମ ଚିକେନ କେମିତି ହେଇଛି, କ'ଣ ହେଇଛି, ଆମକୁ ଦାଦା ଦେଖେଇବେ। ୱାଓ, ପୁରା ରସିଲା ଭଳିଆ ହେଇଛି ପୁରା ଚିକେନ। ଆମ ହେଡ୍ ମିସ୍ତ୍ରୀ ଇଏ। ଦେଖନ୍ତୁ, ଭିତରର ଦୃଶ୍ୟ ଦେଖନ୍ତୁ। ପୁରା ଶାନ୍ତି ନିରଳା ଜାଗା। କେବଳ ମୟୂରର ସ୍ୱର ଆପଣ ଶୁଣିପାରିବେ, ବାହାର ଲୋକଙ୍କର କିଛି ଶବ୍ଦ ନାହିଁ। ମୟୂର, ଜଙ୍ଗଲ ପକ୍ଷୀ ମାନଙ୍କର ଶବ୍ଦ ଶୁଣିବେ ଆପଣ। ତାରି ମଝିରେ ଗୋଟେ ଫିଷ୍ଟ କରିକି ଆପଣ ଖାଇବାର ମଜା ନେବେ ମୟୂରର।